ଆଜି ମୁଁ ଭାବିଲି ଖାଲି ଗୋଟେ ଡ୍ରେସ୍ କିଣିବାକୁ ମାର୍କେଟ ଯିବି, କିନ୍ତୁ ମାର୍କେଟରେ ପହଞ୍ଚିବା ପରେ ଲାଗିଲା ଯେମିତି ପୁରା ଓଡ଼ିଶା ସେଠି ଜମା ହେଇଛି। ତ ରାଧେ ରାଧେ ସାଙ୍ଗମାନେ, ମୁଁ ଅମିତ। କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲି, ସେଥିପାଇଁ ଆଜି ସକାଳୁ ଉଠିବାରେ ଟିକେ ଲେଟ୍ ହେଇଗଲା। ଆଉ ଉଠୁ ଉଠୁ ମନେ ପଡ଼ିଲା ଯେ ମୋ ଭଉଣୀମାନଙ୍କର ଡ୍ରେସ୍ ଆସିନି। ସେଥିପାଇଁ ଆମେ ସିଧା ମାର୍କେଟ ବାହାରି ପଡ଼ିଲୁ। ମାର୍କେଟରେ ପହଞ୍ଚିବା ପରେ ତ ମୁଁ ପୁରା ସକ୍ ହେଇଗଲି, କାହିଁକି ନା ଯୋଉଠିକି ଦେଖୁଥିଲି ସେଠି କେବଳ ଲୋକ ହିଁ ଲୋକ। ଏତେ ଭିଡ଼ ଥିଲା ଯେ ଗାଡ଼ି ନେବା ତ ଦୂରର କଥା, ଚାଲିକି ଯିବା ପାଇଁ ବି ଜାଗା ନଥିଲା। ସେଥିପାଇଁ ଗାଡ଼ିକୁ ଟିକେ ଦୂରରେ ରଖି ଆମେ ଚାଲିକି ଯିବାକୁ ଲାଗିଲୁ। ଧୀରେ ଧୀରେ ଆମେ ସପ୍ ଭିତରେ ପହଞ୍ଚିଲୁ। ବହୁତ ସମୟ ଦେଖିବା ପରେ ଶେଷରେ କିଛି ଡ୍ରେସ୍ ପସନ୍ଦ ଆସିଗଲା ଆଉ ଆମେ ସେଗୁଡ଼ିକୁ ନେଇ ବାହାରି ପଡ଼ିଲୁ। କିନ୍ତୁ ଠିକ୍ ସେତିକି ବେଳେ ମୋର ମନେ ପଡ଼ିଲା, ବୋଉ କହିଥିଲା ପରିବା ଆଣିବାକୁ। ସେଥିପାଇଁ ପରିବା କିଣି ଆମେ ଘରକୁ ବାହାରି ପଡ଼ିଲୁ ଆଉ ଧୀରେ ଧୀରେ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ୟାକୁ ଦେଖ, ବାଇକ୍ରୁ ବ୍ୟାଗ୍ କାଢ଼ିବା ବି ତା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା। ଶେଷରେ ସବୁ ଜିନିଷ ପତ୍ର ଧରି ଆମେ ଘରକୁ ଆସିଗଲୁ। ଆଜି ପାଇଁ ଏତିକି। କ'ଣ ଆପଣଙ୍କ ମାର୍କେଟ ବି ରଜ ବେଳେ ଏମିତି ଜାମ୍ ହୁଏ? କମେଣ୍ଟ କରି କୁହନ୍ତୁ।